ଭାଇ ତମ ବାସନ ମଜା ସାବୁନ ଅଛି ବୋଲେ ଗୋଟେ ଦେବ। ବାସନ ମଜା ଗୋଟେ ଦେ। ଭାଇ ତମ পেস্ট ଗୋଟେ ଅଛି ବୋଲେ ଜାଣିକି ଦେଲ। ଯା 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 ନିଅନ୍ତୁ ଆଜ୍ଞା। ଭାଇ ତମେ ବହୁତ ଛୋଟ পেস্ট ଦେଇ ଦଉଛ। ବଡ ନାହିଁ ଛୋଟ ନେଇଯାଅ। କାହିଁ ତମେ କଣ ମାଗଣା ଦଉଛ କି? ଭାଇ ତମେ ଚୁଡା ଚୁଡା ନବ ଚୁତିଆଟା। ଯା ତ କାମ କର। ଭାଇନା 10ର ଚାନ୍ଦା ଦିଅ। ଭାଇନା କଲୋନୀରେ 3 ନାଥ ମେଳା ହଉଛି 201 ଚାନ୍ଦା ଦିଅ। କ୍ଲବରେ ଗଣେଶ ପୂଜା 5 ରାତି ମେଲୋଡି ଚାନ୍ଦା କାହିଁ? ଭାଇନା କେତେ ଚାନ୍ଦା ନବ? କେତେ ଚାନ୍ଦା ନବ? ବ୍ରିଟାନିଆ କମ୍ପାନୀ ଆସିଲେ ବିସ୍କେଟ୍ ଆପଣଙ୍କ ଲଗଉନି ମୁଁ।